ଅଂଶୁଘାତରେ ଜଣଙ୍କର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅଧୀନସ୍ଥ ନନ୍ଦଗାଁର ଜଗନ୍ନାଥ ଦାସ ଅଂଶୁଘାତରେ ମୃତ୍ୟୁବରଣ କରିଛନ୍ତି। ଜଗନ୍ନାଥ ବିଲକୁ ଧାନ କାଟି ଯାଇଥିଲେ, ହେଲେ ଅତ୍ୟଧିକ ଟାଣ ଖରା ହେଉଥିବାରୁ ସେ ବିଲରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ କହିଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଗରିବମାନଙ୍କ ଅଭିଯୋଗ କେବଳ ପଞ୍ଚାୟତ ସ୍ତରୀୟ କର୍ମଚାରୀ ଓ ନେତାଙ୍କ ମଧ୍ୟରେ ସୀମିତ ରହିଯାଇଥିବା ଅଭିଯୋଗ ହୋଇଛି। ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ଅନ୍ତର୍ଗତ ଡିମିରିଆ ପଞ୍ଚାୟତ ଝିମିରିପାଲି ଗ୍ରାମରେ ରୁହନ୍ତି କୈଳାସ ମୁଣ୍ଡା ଓ ତାଙ୍କ ପରିବାର। ରାସ୍ତାକଡ଼ରେ ଏକ ଚାଳ ଛପର ଘରେ କୈଳାସ ତାଙ୍କ ଚାରି ଶିଶୁ ଓ ସ୍ତ୍ରୀଙ୍କ ସହ ରହୁଛନ୍ତି। କୈଳାସ ଜଣେ ଟ୍ରାକ୍ଟର ଡ୍ରାଇଭର ଥିବାବେଳେ ସ୍ତ୍ରୀ ରଜନୀ ମୁଣ୍ଡା ମୂଲ ମଜୁରୀ କରନ୍ତି। ଘର ଖଣ୍ଡିଏ ପାଇଁ ଦୀର୍ଘଦିନ ହେବ ସେମାନେ ସରପଞ୍ଚଙ୍କ ପାଖରେ ନିବେଦନ କରିଆସୁଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ ଘର ଖଣ୍ଡିଏ ମିଳିନଥିବା ଅଭିଯୋଗ ହୋଇଛି। ଦାୟିତ୍ୱବାନ ଅଧିକାରୀମାନେ ଏହି ପରିବାରର ସ୍ଥିତି ଅନୁଧ୍ୟାନ କରି ଘର ଖଣ୍ଡେ ଯୋଗାଇ ଦେବାକୁ ସ୍ଥାନୀୟବାସୀ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗତକାଲି କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଲଛିପୁର, ଛକରମାଲ, ଖଲିଆପାଲି ଓ ରେଙ୍ଗାଲି ଆଦି ପଞ୍ଚାୟତରେ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଦିନବେଳେ ଟାଣ ଖରା ସାଙ୍ଗକୁ ପ୍ରବଳ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ମାତ୍ର ସନ୍ଧ୍ୟା ସମୟରେ ପ୍ରବଳ ବେଗରେ ପବନ ସାଙ୍ଗକୁ କୁଆପଥର ବର୍ଷା ହୋଇଥିଲା। ରାସ୍ତାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ପଡ଼ିଯାଇଥିଲା, ଫଳରେ ରାସ୍ତାରେ ଯାତାୟତ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଏହାସହ ଡାଳୁଆ ଚାଷ ପ୍ରଭାବିତ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଲିଖୁଣ୍ଟି ଚିକିତ୍ସାଳୟଠାରେ ଧୂମପାନ ଓ ତମାଖୁ ତ୍ୟାଗ କରିବା ପାଇଁ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା CDMO ଏବଂ ସମ୍ମାନିତ ଅତିଥି ଭାବେ ଡକ୍ଟର କିଶୋର ଦାସ ଯୋଗ ଦେଇଥିଲେ। ସଭାରେ ବ୍ଲକର ସମସ୍ତ ଶିକ୍ଷକ, ଗ୍ରାମ ପଞ୍ଚାୟତ ସେବକ ଓ ପୁଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। 18 ବର୍ଷରୁ କମ୍ ବୟସର ବ୍ୟକ୍ତିଙ୍କୁ ସିଗାରେଟ୍ କିମ୍ବା କୌଣସି ତମାଖୁ ଦ୍ରବ୍ୟ ବିକ୍ରି କରିବା ଏକ ଦଣ୍ଡନୀୟ ଅପରାଧ ବୋଲି CDMO କହିଥିଲେ। ବଜ୍ରାଘାତରେ ବାଳକର ମୃତ୍ୟୁ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବାଙ୍ଗରପାଲି ଗ୍ରାମର ମିଲନ ସାହୁ ବଜ୍ରାଘାତରେ ମୃତ୍ୟୁବରଣ କରିଛନ୍ତି। ଆମ୍ବ ଗଛ ମୂଳେ ଆମ୍ବ ଗୋଟାଉଥିବା ବେଳେ ବଜ୍ରାଘାତ ହୋଇଥିଲା। ତାଙ୍କୁ ତୁରନ୍ତ ବରପାଲି ଡାକ୍ତରଖାନାକୁ ନିଆଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଟକରେ ଓଡ଼ିଶା କମ୍ପ୍ୟୁଟର ଏକାଡେମୀ ଫାଉଣ୍ଡେସନ ଡେ ବଡ଼ ଧୁମ୍ଧାମ୍ରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଏକାଡେମୀର ପୂଜାପାଠ କରାଯାଇଥିଲା, ତାପରେ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ସହଯୋଗ ଦ୍ୱାରା ସଫଳ ହୋଇଥିବା ଏକାଡେମୀର ମ୍ୟାନେଜିଂ ଡାଇରେକ୍ଟର ସୂର୍ଯ୍ୟନାରାୟଣ ରାଉତ କହିଥିଲେ। କଟକର ସାଇରାମ ମର୍ଣ୍ଣିଂ କ୍ଲବ ପକ୍ଷରୁ କ୍ରାସରୁଟ୍ ଫୁଟବଲ ସମର କୋଚିଂ କ୍ୟାମ୍ପ ଆରମ୍ଭ ହୋଇଯାଇଛି। ଏହି କ୍ୟାମ୍ପ June 10 ଯାଏଁ ଚାଲୁ ରହିବ। ଏହି ଶିବିର ପ୍ରତ୍ୟେକ ଦିନ ସକାଳ 6:00 ଆରମ୍ଭ ହୋଇ 9:00 ପର୍ଯ୍ୟନ୍ତ ଚାଲିବ। ଏଥିରେ 70 ଜଣ ବାଳକ ଓ ବାଳିକା ଅଂଶଗ୍ରହଣ କରିଛନ୍ତି। ଭାରତୀୟ ଫୁଟବଲ ମହାସଂଘର କୋଚ୍ ଦୁର୍ଗା ପ୍ରସାଦ ସ୍ୱାଇଁ, କୋଚ୍ ଅଶୋକ ଦାସ, ସନ୍ତୋଷ ବେହେରା ଓ ପ୍ରଶାନ୍ତ ବେହେରା ପ୍ରଶିକ୍ଷଣ ପ୍ରଦାନ କରୁଛନ୍ତି। ସାର୍, ଏ ସ୍ୱାର୍ଥପର ଦୁନିଆରେ, ଏ ସ୍ୱାର୍ଥବାଦ ଦୁନିଆରେ ଅଭି ନିଜ ନିଜ ପରିବାର ପ୍ରତି ଆମେ ସବୁ ଚିନ୍ତାଧାରା କରୁଛୁ। ଆମ ଛୁଆ କେମିତି ମଣିଷ ହେବେ, ଆମ ଛୁଆ କେମିତି ପାଠ ପଢ଼ିବେ, ଆମ ଛୁଆ କେମିତି ଭଲରେ ରହିବେ, ଆଉକା ଛୁଆ ତୁ ମାନେ ଆମର ଆଉକା ଛୁଆ ମୋର କହିବାର କେନ୍ଦ୍ରବିନ୍ଦୁ ହେଲା ଯେଉଁ ଆମର ଗରିବ ଛୁଆ ରହିଲେ, ଗରିବ ଶ୍ରେଣୀର ଛୁଆ, ତାଙ୍କ ପାଇଁ ଅଶୋକ ଭାଇ ଯେଉଁ ଅବଦାନ ଦେଉଛନ୍ତି ପ୍ରତ୍ୟେକ ଦିନ ସକାଳୁ 2-3 ଘଣ୍ଟା, ସେ ଅବଦାନ ସ୍ୱୟଂ ଭଗବାନ କୃଷ୍ଣ ଗୀତାରେ ଯେଉଁ ପାଠ ଶିଖାଇଥିଲେ ତାରି ସମତୁଲ୍ୟ। ଆଉ ତାଙ୍କ ପାଦ ପଦ୍ମ, ମୁଁ ଯେହେତୁ ବୟସରେ ବଡ଼ କିନ୍ତୁ ସେ ଯେହେତୁ ଗୁଣରେ ବଡ଼, ସାର୍ ଏତେ ଯେଉଁ ବଡ଼ ଅବଦାନ ଗରିବ ଛୁଆଙ୍କ ପାଇଁ, ସେ ପ୍ରତ୍ୟେକ ଦିନ ଫୁଟବଲ ଖେଳିବେ, କେମିତି ଦେଶରେ ବିଦେଶରେ ନାଁ କରିବେ, ସେଥିପାଇଁ ଯେଉଁ ତାଙ୍କ ପ୍ରଚେଷ୍ଟା ପ୍ରତ୍ୟେକ ଦିନର, ସୂର୍ଯ୍ୟ ଚନ୍ଦ୍ର ପ୍ରତ୍ୟେକ ଦିନ ଆସିଲା ଭଳି ସେ ଯେଉଁ ସତ୍ୟରେ ଆସୁଛନ୍ତି, ସାର୍ ସେଇଟା ହେଉଛି ବହୁତ ବଡ଼ ଅବଦାନ ତାଙ୍କର, ତାଙ୍କ ପାଦଧୂଳି ମୋ ମୁଣ୍ଡରେ ଚାଲିଛି। ଅଶୋକ ସାର୍ ଆସନ୍ତି, ସେ ଆମକୁ ଶିଖଉଛନ୍ତି, ଆମେ ସବୁଦିନ ପ୍ରାକ୍ଟିସ୍ ଆସିବା ଆଗରୁ ସେ ଆସିକିନା ଏଠାରେ ପହଞ୍ଚାଉଛନ୍ତି, ଯାହାଫଳରେ ଆମେ ଖେଳିବା ପ୍ରତି ଆଗ୍ରହୀତ ହେଉଛୁ। ଆମର ଛୋଟ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ ଆମ ସହିତ କୋଅପରେଟ୍ କରୁଛନ୍ତି। ଦେବଗଡ଼ ବାଳିକା ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ମୋ ସ୍କୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୋଷ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ସରକାରୀ ସ୍କୁଲଗୁଡ଼ିକରେ ଅଧ୍ୟୟନ କରିଥିବା ପୁରାତନ ଛାତ୍ରମାନେ ବିଦ୍ୟାଳୟଗୁଡ଼ିକୁ ଆର୍ଥିକ ସହାୟତା କରିବାକୁ ନିବେଦନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ CRCC ଓ ପ୍ରଧାନ ଶିକ୍ଷକମାନେ ଯୋଗଦେଇଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରା ଗ୍ରାମର ଓମ୍ ପ୍ରକାଶ ଅଗ୍ରୱାଲଙ୍କ ମାଲଗୋଦାମରେ ନିଆଁ ଲାଗିଯାଇଥିଲା। 2 ଦମକଳ ବାହିନୀ ପହଞ୍ଚି ନିଆଁକୁ କାବୁ କରିଥିଲେ। ନିଆଁରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ବନଜାତ ଦ୍ରବ୍ୟ ଏବଂ ଗୋଟିଏ ମୋଟର ସାଇକେଲ ଏବଂ ସମସ୍ତ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା ଓମ୍ ପ୍ରକାଶ ଅଭିଯୋଗ କରିଛନ୍ତି। ଇନ୍ଫର୍ମେସନ ଆମକୁ ପାଖାପାଖି 2:30 ଭିତରେ ମିଳିଲା। ତାପରେ ଆମେ ପ୍ରଥମେ ମୋତେ ଇନ୍ଫର୍ମେସନ ମିଳିଲା, ତାପରେ ପ୍ରଥମେ ଯେହେତୁ ଗୋଟେ ଛୋଟ ନିଅନ୍ତି ସେମାନେ କହିଲେ ଗୋଟେ ଦୋକାନ ଘରେ ନିଆଁ ଲାଗିଛି ବୋଲି, ସେଇ ହିସାବରେ ଆମେ କୋକ୍ସରା ଫାୟାର ଷ୍ଟେସନକୁ ଜଣାଇଥିଲୁ। କୋକ୍ସରା ବାଲା ଯେତେବେଳେ ଆସିଲେ, କୋକ୍ସରା ଫାୟାର ଷ୍ଟେସନ ଆସିଲେ ଆମକୁ ଖବର ଦେଲେ ଯେ ନା ନିଆଁ ଅଧିକ ଅଛି, ତେଣୁ ତାକୁ କଣ୍ଟ୍ରୋଲ କରିହେବନି,
ଯାହାଫଳରେ କି ସେ ଆମକୁ ଖବର ଦେଇଥିଲେ। ଆମର ବେହେରାରେ ଗୋଟେ ଗୋଦାମ ଘର ଗୋଟେ ନିଆଁ ଲାଗିଯାଇଛି ଆଜ୍ଞା, ସେଥିଲାଗି ଇନ ସବୁ ଲୋକ ନିଆଁ ଯିବା ଲାଗି ଇନ ସବୁ ଲୋକ ଜମା ହେଇଛନ୍। ଏ ଆମର ଧର୍ମଗଡ଼ରୁ ଆର ଟୁକସରାରୁ ଦୁଇଟା ଦମକଲ ଗାଡ଼ି ବି ଆସିଛେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ ବିଦ୍ୟୁତ୍ ବିଭ୍ରାଟ ଓ ଲୋ ଭୋଲ୍ଟେଜ୍ ସମସ୍ୟା ଲାଗି ରହିଛି। ଏହାର ପ୍ରତିବାଦରେ ସ୍ଥାନୀୟ ଜନସାଧାରଣ ଶକ୍ତି ମଣ୍ଡପ ସମ୍ମୁଖରେ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ବିଭାଗୀୟ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀମାନେ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେବା ପରେ ସ୍ଥାନୀୟ ଲୋକେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ। ବଲାଙ୍ଗୀର ଜିଲ୍ଲା ତୁସ୍ରା ଏନ୍ଏସି ଅଧୀନସ୍ଥ ଧାନଘରା ଗ୍ରାମର 28 ହିତାଧିକାରୀଙ୍କୁ ସ୍ଥାନୀୟ ବିଧାୟିକା ଟୁକୁନି ସାହୁ ଗତ ମାର୍ଚ୍ଚ 18 ତାରିଖରେ ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ, କିନ୍ତୁ 3 ହିତାଧିକାରୀଙ୍କୁ ଛାଡ଼ିଦେଲେ ଆଉ କାହା ପାଖରେ ଜମିପଟା ନଥିବାରୁ କାର୍ଯ୍ୟାଦେଶ ରଦ୍ଦ କରିଦିଆଯାଇଥିବା ଅଭିଯୋଗ ହୋଇଛି। ଏହି ହିତାଧିକାରୀମାନେ ନୂତନ କାର୍ଯ୍ୟାଦେଶ ପାଇବା ପରେ ପୁରୁଣା ଘରଗୁଡ଼ିକୁ ଭାଙ୍ଗି ଦେଇଛନ୍ତି, ଫଳରେ ଏବେ ହିତାଧିକାରୀମାନେ ଅନ୍ୟ ଘରେ ଆଶ୍ରୟ ନେଉଛନ୍ତି।